କୃଷ୍ଣଙ୍କର ହୃଦୟ ବୋଲି କୁହାଯାଉଥିବା ମାଧବ ପ୍ରକୃତରେ ଏକ ଆର ରିଆକ୍ଟର। ଏହି ମନ୍ଦିର ଉପରେ ସ୍ଥାପିତ ପତାକା ପବନର ବିପରୀତ ଦିଗରେ ଉଡ଼ିଥାଏ। ସେମାନେ ଏହି ମନ୍ଦିରକୁ 18 ଥର ଆକ୍ରମଣ କରିଥିଲେ। ପୁରାଣ ଅନୁଯାୟୀ, ଦିନେ ରାତିରେ ଭଗବାନ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଦେଖାଦେଇ ତାଙ୍କୁ କହିଥିଲେ ଯେ ତାଙ୍କୁ ବଙ୍କା ମୁହାନ ଯାଇ ନଦୀ କୂଳରେ ଏକ ନିମ କାଠ ଖୋଜିବାକୁ ପଡ଼ିବ, ଯେଉଁଥିରେ ସେ ନୀଳମାଧବଙ୍କୁ ପାଇବେ। ସେ ତାଙ୍କ ସହିତ ଆଣି ତାଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କଲେ। ସେହି ସ୍ଥାନରେ ରାଜା ଏକ କାଠ ଗୋଡ଼ରେ ନୀଳ ଚମକିଥିବା ଦେଖିଲେ ଏବଂ ଯେତେବେଳେ ସେ ଏହାକୁ ନିଜ ହାତରେ ଉଠାଇଲେ, ସେତେବେଳେ ସେ ବହୁତ ଶକ୍ତିଶାଳୀ ଅନୁଭବ କଲେ ଏବଂ ଏହି କାଠରୁ ମନ୍ଦିରର ମୂର୍ତ୍ତି ତିଆରି କରିବାକୁ ସ୍ଥିର କଲେ। କିନ୍ତୁ ସେମାନେ ସେହି କାଠରୁ ମୂର୍ତ୍ତି ତିଆରି କରିବାରେ ସକ୍ଷମ ବ୍ୟକ୍ତିଙ୍କୁ ପାଇଲେ ନାହିଁ। ଯେତେବେଳେ ବି କେହି ମୂର୍ତ୍ତି କରିବାକୁ ପ୍ରୟାସ କରୁଥିଲା, ତାଙ୍କର ଉପକରଣ ଗୁଡ଼ିକ ଭାଙ୍ଗି ଯାଇଥିଲା। ଏକଦିନ ଭଗବାନ ବିଶ୍ୱକର୍ମା ଏକ ମୂର୍ତ୍ତିକାର ରୂପରେ ଆସି କହିଥିଲେ ଯେ ସେ ଭଗବାନ ବିଷ୍ଣୁଙ୍କ ପ୍ରତିମା ତିଆରି କରିବେ, କିନ୍ତୁ ଗୋଟିଏ ସର୍ତ୍ତରେ ଯେ ଆଗାମୀ 21 ଦିନ ପର୍ଯ୍ୟନ୍ତ କେହି ମନ୍ଦିର ଭିତରକୁ ଯିବେ ନାହିଁ ଏବଂ ଏହାକୁ ବ୍ୟାଘାତ ନ କରି କାମ କରିବାକୁ ଅନୁମତି ଦିଆଯିବ। ଏମିତି କୁହାଯାଏ ଯେ ପ୍ରାୟ 14ରୁ 15 ଦିନ ପରେ ରାଣୀ ଅଶାନ୍ତ ହୋଇ ମନ୍ଦିରର ଦ୍ୱାର ଖୋଲିଥିଲେ। ସେ ଭିତରେ ଦେଖିଲେ ମୂର୍ତ୍ତିକାର ସେଠାରେ ତିନୋଟି ମୂର୍ତ୍ତି ତିଆରି କରିଛନ୍ତି: ଭଗବାନ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। କିନ୍ତୁ ସେହି ପ୍ରତିମା ମାନଙ୍କର ବାହୁ ଏବଂ ଗୋଡ଼ ଏପର୍ଯ୍ୟନ୍ତ ତିଆରି ହୋଇନଥିଲା ଏବଂ ଅନେକ କାମ ବାକି ରହିଯାଇଥିଲା। ତାଙ୍କ ସର୍ତ୍ତ ଭାଙ୍ଗିଯିବା କାରଣରୁ ଅନନ୍ତ ସେଠାରେ ତାଙ୍କର କାର୍ଯ୍ୟ ବନ୍ଦ କରିଦେଲେ ଏବଂ କୁହାଯାଏ ଯେ ଆଜି ମଧ୍ୟ ସେହି ମନ୍ଦିରରେ ରଖାଯାଇଥିବା ସେହି ତିନୋଟି ମୂର୍ତ୍ତି ଅସମ୍ପୂର୍ଣ୍ଣ ଅଟେ। ଆମେ ଭଗବାନ ବିଷ୍ଣୁଙ୍କ ଚାରି ଧାମ ମଧ୍ୟରୁ ଜଗନ୍ନାଥ ପୁରୀ ମନ୍ଦିର ବିଷୟରେ କହୁଛୁ। ଏକ ସମୃଦ୍ଧ ଇତିହାସ, ମନ୍ଦିର ଏବଂ କିଛି ରହସ୍ୟ, ଯାହା ଆଜି ବି କାହା ପାଖରେ ଉତ୍ତର ନାହିଁ। ଭଗବାନ ଜଗନ୍ନାଥଙ୍କୁ ନରସିଂହ, କୃଷ୍ଣ ଏବଂ ବାମନ ଅବତାର ପରି ବିଷ୍ଣୁଙ୍କର ଅନେକ ଅବତାର ପରି ପୂଜା କରାଯାଏ। ସେଥିପାଇଁ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ଏକ ଶକ୍ତିଶାଳୀ ସଂସ୍ଥା ଭାବରେ ବିବେଚନା କରନ୍ତି ଏବଂ ସେଥିପାଇଁ ଜଗନ୍ନାଥ ପୁରୀର ଏହି ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟ ରହିଛି। ଲୋକମାନେ ବିଶ୍ୱାସ କରନ୍ତି ଯେ ଭଗବାନ ବିଷ୍ଣୁ ଜଗନ୍ନାଥ ପୁରୀକୁ ତାଙ୍କ ଖାଦ୍ୟ ଖାଇବାକୁ ଆସନ୍ତି। ତେଣୁ ଏହି ମନ୍ଦିରରେ ଏକ ମହାନ ରୋଷେଇ ଘର ଅଛି, ଯେଉଁଠାରେ ପ୍ରସ୍ତୁତ ହୋଇଥିବା ପ୍ରସାଦ କମ ହୁଏ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। କୁହାଯାଏ ଯେ ଦିନସାରା କେତେ ଲକ୍ଷ ଭକ୍ତ ମନ୍ଦିରକୁ ଆସନ୍ତି। ସେମାନଙ୍କ ମଧ୍ୟରେ ବଣ୍ଟନ କରିବା ପାଇଁ ପ୍ରସାଦର କୌଣସି ଅଭାବ ହୁଏ ନାହିଁ। କିନ୍ତୁ ମନ୍ଦିର ବନ୍ଦ ହେବାର ସମୟ ଆସିବା ମାତ୍ରେ ପ୍ରସାଦ ଆପେ ଆପେ ସମାପ୍ତ ହେବାକୁ ଲାଗେ ଏବଂ ଗୋଟିଏ ପ୍ରସାଦ ନଷ୍ଟ ହୁଏ ନାହିଁ। ପ୍ରସାଦ ସହିତ ଜଡ଼ିତ ଆଉ ଏକ ରହସ୍ୟ ହେଉଛି, ପ୍ରସାଦ ପାରମ୍ପରିକ ଉପାୟରେ କାଠ ଉପରେ ମାଟି ପାତ୍ରରେ ରନ୍ଧାଯାଏ। ଏହା କରିବା ପାଇଁ ସାତଟି ବାସନକୁ ଅନ୍ୟଟି ଉପରେ ରଖାଯାଏ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ନିଆଁଠାରୁ ଦୂରରେ ଥିବା ଉପର ଭାଗରେ ରଖାଯାଇଥିବା ପାତ୍ର ପ୍ରଥମେ ରାନ୍ଧେ। ପ୍ରକୃତରେ ତଳେ ଥିବା ପାତ୍ରକୁ ପ୍ରଥମେ ରାନ୍ଧିବା ଉଚିତ। କିନ୍ତୁ ଏହା ଏକ ରହସ୍ୟ, ଯାହାର ଉତ୍ତର କେହି ପାଇପାରି ନାହାନ୍ତି। ଏହା ସହିତ ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟ ଅଛି, ଯାହା ବିଷୟରେ ଅନେକ ଲୋକେ ଚର୍ଚ୍ଚା କରନ୍ତି। ଉଦାହରଣ ସ୍ୱରୂପ, ଏହି ମନ୍ଦିର ଉପରେ ଥିବା ପତାକା ପବନର ବିପରୀତ ଦିଗରେ ଉଡ଼ିଥାଏ ଏବଂ କୌଣସି ପକ୍ଷୀ ମନ୍ଦିର ଉପରେ ଉଡ଼ନ୍ତି ନାହିଁ, ଯେଉଁଥିପାଇଁ ବିମାନ ମଧ୍ୟ ସେଠାରେ ଉଡ଼ାଣ ନିଷେଧ। ଅନେକ ଲୋକ ଏହି ରହସ୍ୟର ବିଭିନ୍ନ ବୈଜ୍ଞାନିକ ବ୍ୟାଖ୍ୟା ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଠୋସ୍ ଉତ୍ତର ମିଳିପାରି ନାହିଁ। ଏସବୁ ବ୍ୟତୀତ ଜଗନ୍ନାଥ ମନ୍ଦିରର ଗୋଟିଏ ବଡ଼ ରହସ୍ୟ ଅଛି, ଯାହା ପ୍ରତି 12 ବର୍ଷରେ ଜଗନ୍ନାଥଙ୍କ ମନ୍ଦିରରେ କରାଯାଏ। ପ୍ରତି 12 ବର୍ଷରେ ମନ୍ଦିରରେ ଥିବା କାଠ ମୂର୍ତ୍ତିଗୁଡ଼ିକ ସ୍ଥାନରେ ନୂତନ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥାଏ। କିନ୍ତୁ ସେହି ପୁରୁଣା ମୂର୍ତ୍ତିଗୁଡ଼ିକରେ କିଛି ଅଛି, ଯାହାକୁ ଅପସାରଣ କରାଯାଇ ନୂତନ ପ୍ରତିମୂର୍ତ୍ତିରେ ରଖାଯାଏ। ଏହାକୁ ବ୍ରହ୍ମ ପ୍ରତରଣ କୁହାଯାଏ ଏବଂ ଏହି ରୀତିନୀତି ଏତେ ପବିତ୍ର ଯେ ଏହାର ରକ୍ଷଣାବେକ୍ଷଣ ପାଇଁ ଅନେକ ଠୋସ ପଦକ୍ଷେପ ନିଆଯାଏ। ପ୍ରତି 12 ବର୍ଷରେ ଯେଉଁଦିନ ରୀତିନୀତି ପାଳନ କରାଯାଏ, ସେହିଦିନ ସମଗ୍ର ସହରକୁ ବିଦ୍ୟୁତ ସଂଯୋଗ ବନ୍ଦ ହୋଇଯାଏ। ସବୁଆଡେ ଅନ୍ଧାର ହୋଇଯାଇଥାଏ। ସିଆରପିଏଫ ଟିମ୍ ମନ୍ଦିରକୁ ନିଜ ଅଣ୍ଡରରେ ନେଇଥାନ୍ତି ଏବଂ କାହାକୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଇନଥାଏ। ଏହି ରୀତିନୀତି କରୁଥିବା ମନ୍ଦିରର ମୁଖ୍ୟ ପୁରୋହିତଙ୍କ ବ୍ୟତୀତ ଅନ୍ୟ କେହି ଭିତରକୁ ଯାଇପାରିବେ ନାହିଁ। କିନ୍ତୁ ଏପରିକି ପୂଜାରୀଙ୍କୁ ଏହି ବ୍ରହ୍ମା ପଦାର୍ଥର ରହସ୍ୟ ଜାଣିବାକୁ ଅନୁମତି ଦିଆଯାଇ ନାହିଁ। ତେଣୁ ତାଙ୍କ ଆଖିରେ ପଟି ବନ୍ଧାଯାଏ। କେତେକ ପଣ୍ଡିତ ସେମାନଙ୍କର ଅନୁଭୂତି ବର୍ଣ୍ଣନା। କରି କହିଥିଲେ ଯେ ଯେତେବେଳେ ସେମାନେ ବ୍ରହ୍ମ ପଦାର୍ଥକୁ ସ୍ପର୍ଶ କଲେ, ସେମାନେ ଏକ ଶକ୍ତିଶାଳୀ ଶକ୍ତି ଅନୁଭବ କଲେ ଏବଂ ସେମାନେ ଅନୁଭବ କଲେ ଯେ ସେମାନଙ୍କ ହାତରେ ଏକ ଜୀବନ୍ତ ଜିନିଷ ଅଛି, ଯାହାକି ଠେକୁଆ ପରି ଚାଲୁଥିଲା। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହା ଶ୍ରୀକୃଷ୍ଣଙ୍କ ହୃଦୟ ଛଡ଼ା ଆଉ କିଛି ନୁହେଁ, ଯାହା 5000 ବର୍ଷ ପରେ ମଧ୍ୟ ଜୀବିତ ଅଛି, ଯାହାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ନଦୀ କୂଳରେ ନୀଳ ମାଧବଙ୍କୁ ପାଇଲେ। ବିଶ୍ୱାସ କରାଯାଏ ଯେ କୃଷ୍ଣଙ୍କର ସେହି ହୃଦୟକୁ ଆଜି ବ୍ରହ୍ମ ପ୍ରତୀକ କୁହାଯାଏ। ମହାଭାରତ ଯୁଦ୍ଧ ପରେ ଗୋଟିଏ ଅପରାହ୍ନରେ ଯେତେବେଳେ ଶ୍ରୀକୃଷ୍ଣ ଏକ ଗଛ ତଳେ ବିଶ୍ରାମ ନେଉଥିଲେ, ସେତେବେଳେ ଜଣେ ଶିକାରୀ ବିଷାକ୍ତ ତୀର ତାଙ୍କ ଗୋଡ଼କୁ ମାରିଥିଲା। ପୃଥିବୀରେ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାରର ଉଦ୍ଦେଶ୍ୟ ପୂରଣ ହୋଇଥିଲା। ତେଣୁ ସେ ନିଜ ଜୀବନକୁ ବଳି ଦେବାକୁ ସ୍ଥିର କରିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ଶରୀର ଛାଡ଼ିଥିଲେ, ଅର୍ଜୁନ ଏହି ଖବର ଶୁଣିବା ପରେ ଦୌଡ଼ି ଆସିଥିଲେ ଏବଂ ସେ ଶ୍ରୀକୃଷ୍ଣଙ୍କର ଶେଷ ରୀତିନୀତି କରିଥିଲେ, ଯେଉଁଥିରେ ଏକ ଅଦ୍ଭୁତ ଘଟଣା ଘଟିଥିଲା। ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରକୃତିର ପାଞ୍ଚଟି ଉପାଦାନ ସହିତ ମିଶ୍ରିତ ହେଲା, କିନ୍ତୁ ତାଙ୍କ ହୃଦୟଟି ରହିଯାଇଥିଲା। ଅର୍ଜୁନ ସେହି ହୃଦୟକୁ କାଠ ଖଣ୍ଡ ଉପରେ ରଖି ନଦୀରେ ଭସାଇ ଦେଇଥିଲେ ଏବଂ ଏହାପରେ ନୀଳମାଧବଙ୍କ ରୂପରେ ରାଜା ପାଇଥିଲେ। ଏହି କାରଣରୁ ଲୋକମାନେ ବିଶ୍ୱାସ କରନ୍ତି ଯେ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତି ଜୀବନ୍ତ, କାରଣ ଏଥିରେ କୃଷ୍ଣଙ୍କର ହୃଦୟ ଅଛି ଏବଂ ମନ୍ଦିର ସହ ଜଡ଼ିତ ସମସ୍ତ ରହସ୍ୟ ଏହି କାରଣରୁ ହୋଇଛି। କିନ୍ତୁ ପ୍ରସିଦ୍ଧ ଆର୍କିଓଲୋଜି ପ୍ରବୀଣ ମୋହନ କହିଛନ୍ତି ଯେ ଶ୍ରୀକୃଷ୍ଣ ମଣିଷ ଅଟନ୍ତି ନା ଜଣେ ସର୍ବୋଚ୍ଚ ସୃଷ୍ଟିକର୍ତ୍ତା ଥିଲେ। ତାଙ୍କ କହିବା ଅନୁଯାୟୀ, କୃଷ୍ଣଙ୍କ ହୃଦୟ ବୋଲି କୁହାଯାଉଥିବା ନୀଳ ବ୍ରହ୍ମ ପଦାର୍ଥ, ତାହା ବାସ୍ତବରେ ଏକ ଆର୍କ ରିଆକ୍ଟର, ଏକ ଉପକରଣ ଯାହାର ଉଚ୍ଚ ସ୍ତରର ଶକ୍ତି ଉତ୍ପାଦନ କରିବାର ଶକ୍ତି ଅଛି। ଏବଂ ସେଥିପାଇଁ ଜଗନ୍ନାଥଙ୍କ ମୂର୍ତ୍ତିଗୁଡ଼ିକ କାଠରେ ତିଆରି ହେବାର କାରଣ ହେଉଛି କାଠ ବିଦ୍ୟୁତ ପରିଚାଳନ କରିପାରେ ନାହିଁ। ଏବଂ ତାଙ୍କ ଅନୁଯାୟୀ, ସେହି ଉପକରଣରୁ ଧାତବ ତରଳ ପରି କିଛି ଲିକ ହେଉଛି ଏବଂ ଏହି କାରଣରୁ ମୂର୍ତ୍ତିଗୁଡ଼ିକର କାଠ ନଷ୍ଟ ହୋଇଯାଏ ଏବଂ ସେମାନଙ୍କୁ ପ୍ରତି 12 ବର୍ଷରେ ବଦଳାଇବାକୁ ପଡ଼ିଥାଏ। ଏହା ବ୍ୟତୀତ ଏହି ହୃଦୟକୁ ବାହାରକୁ ନିଆଯିବା ପରେ ଏକ୍ଟିଭେଟ୍ ନ ହେବା ପାଇଁ ସମଗ୍ର ସହରରେ ବିଦ୍ୟୁତ ବନ୍ଦ କରିଦିଆଯାଇଥାଏ। କିନ୍ତୁ ଜଗନ୍ନାଥ ପୁରୀର ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଛି ଭିନ୍ନ କାହାଣୀ ପ୍ରସିଦ୍ଧ। ସେମାନେ ବିଶ୍ୱାସ କରନ୍ତି ଯେ ଯଦି କେହି ଏହି ବ୍ରହ୍ମ ପଦାର୍ଥକୁ ଦେଖନ୍ତି ଏବଂ ଏହାକୁ ସ୍ପର୍ଶ କରନ୍ତି, ତେବେ ସେ ତୁରନ୍ତ ମରିଯାଏ। ଲୋକମାନେ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ପ୍ରତ୍ୟେକ ସନ୍ଧ୍ୟାରେ ମନ୍ଦିର ଉପରର ପତାକା ପରିବର୍ତ୍ତନ କରାଯିବା ଉଚିତ, କାରଣ ଯଦି ଗୋଟିଏ ଦିନ ପାଇଁ ମଧ୍ୟ ଏହା କରା ନଯାଏ, ତେବେ ଆଗାମୀ 18 ବର୍ଷ ପାଇଁ ମନ୍ଦିର ବନ୍ଦ ରହିବ। ଅନେକ ରହସ୍ୟ ସହିତ ଜଗନ୍ନାଥ ମନ୍ଦିର ପରିପୂର୍ଣ୍ଣ। ଆଜି ଜଗନ୍ନାଥ ମନ୍ଦିର ବାହାରେ ଥିବା ଏକ ପଥର ବୋର୍ଡରେ ପାଞ୍ଚଟି ଭାଷାରେ ଲେଖା ହୋଇଛି ଯେ କେବଳ ସନାତନ ଏବଂ ହିନ୍ଦୁମାନେ ଏହି ମନ୍ଦିରରେ ପ୍ରବେଶ କରିପାରିବେ। ଏହି ନିୟମକୁ ଅତି କଠୋର ଭାବରେ ପାଳନ କରାଯାଏ, ଯଦିଓ ସେହି ବ୍ୟକ୍ତି କେତେ ଶକ୍ତିଶାଳୀ ହୋଇଥାଉ ନା କାହିଁକି। ଇନ୍ଦିରା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ଡକ୍ଟର ବି.ଆର. ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଏହି ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା, କାରଣ ଯେଉଁମାନଙ୍କ ସହ ସେମାନେ ଆସିଥିଲେ ସେମାନେ ହିନ୍ଦୁ ନଥିଲେ। ଏସବୁ ପଛର କାରଣ ହେଉଛି ଜଗନ୍ନାଥ ମନ୍ଦିରର ଇତିହାସ। ଯଦି ଆପଣଙ୍କୁ ଏହି ଭିଡିଓ ପସନ୍ଦ ଆସିଛି, ତେବେ ଓଡ଼ିଆ ରାଜ ଚ୍ୟାନେଲକୁ ସବସ୍କ୍ରାଇବ କରି ଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ଜୟ ଜଗନ୍ନାଥ।